মোহদী শিক্ষা মোহদী। জয় জগন্নাথ। প্রিয় বন্ধু ভଗିନୀଗଣ, ଏହା ଆପଣମାନଙ୍କୁ ଜ୍ଞାତ ଯେ ଆମେ ଏଇ ଚ୍ୟାନେଲରେ କ'ଣ ଅଧିକ ଦେବା ପାଇଁ ଚାହୁଁଛୁ ବା ଅନ୍ୟ କ'ଣ ରହିଛି ଏହି ଚ୍ୟାନେଲର ବିଶେଷତ୍ୱ ମୁଁ ସର୍ବଦା କହି ରଖେ। ଏହି ଚ୍ୟାନେଲର ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟଟି ହେଲା ସହଜରେ ଆମେ କୌଣସି ବିଷୟକୁ କେମିତି ଆୟତ୍ତ କରିପାରିବା, ତା'ର ସରଳ ସୂତ୍ରଟି କ'ଣ, ଭାଇ ଭଉଣୀଙ୍କୁ ତାହା କିପରି କଷ୍ଟବୋଧ ହେବ ନାହିଁ ବା ଦୁର୍ବୋଧ ହେବ ନାହିଁ, ସେଇଟା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆଜି ଆମେ ଯାହା ଆଲୋଚନା କରିବା ପାଇଁ ଯାଉଛୁ ତାହା ହେଲା ସ୍ୱରବର୍ଣ୍ଣ। ତେବେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ଆଶ୍ରୟ ବିନା ହୁଏ ଉଚ୍ଚାରିତ, ସେହି ବର୍ଣ୍ଣ ଗୋଟି ସ୍ୱରବର୍ଣ୍ଣ ବୋଲି ଆପେ ହୋଇ ବିଦିତ। ଅର୍ଥାତ୍ ଏହି ସ୍ୱରବର୍ଣ୍ଣ କ'ଣ ନା ଅନ୍ୟ ବର୍ଣ୍ଣର ଆମେ ଯେଉଁଠି ସାହାଯ୍ୟ ନେଇ ମଧ୍ୟ ଏହାକୁ ଉଚ୍ଚାରଣ କରିଥାଉ। ତେବେ ଅ ଆ ହର୍ଷେଇ ଦୀର୍ଘଇ ପ୍ରଭୃତି ଓ ପର୍ଯ୍ୟନ୍ତ ଯେଉଁ ଅକ୍ଷର ଗୁଡ଼ିକ ରହିଛି ତାକୁ ସ୍ୱରବର୍ଣ୍ଣ ବୋଲି ଆମେ କହିଥାଉ। ଏବଂ ପ୍ରାଚୀନ ବ୍ୟବହାରରେ ଦୀର୍ଘ ରୁ ଏବଂ ଲୁର ମଧ୍ୟ ପ୍ରଚଳନ ରହିଥିଲା। ତେବେ ଆଜି ଆଉ ତାହା ପରିଲକ୍ଷିତ ହେଉନାହିଁ। ତେବେ ମୁଖ ଗହ୍ୱରରୁ ବା ମୁଖ ଗହ୍ୱରର ଯେଉଁ ବାକ୍ଯନ୍ତ୍ର ରହିଛି, ସେହି ବାକ୍ଯନ୍ତ୍ର ଅତି ସହଜରେ ଅର୍ଥାତ୍ ନିର୍ବିଘ୍ନରେ ନିର୍ବାଧରେ ଯାହା ବା ଯେଉଁ ବର୍ଣ୍ଣଟି ଉଚ୍ଚାରଣ ହୋଇଥାଏ ତାହାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ଏବଂ ଏହି ସ୍ୱରବର୍ଣ୍ଣକୁ ଆମେ ଦୁଇ ଭାଗ କରିଥାଉ, ଯେମିତିକି ହର୍ଷ ସ୍ୱର, ଦୀର୍ଘ ସ୍ୱର। ଯେମିତିକି ଅ, ହର୍ଷଇ, ହର୍ଷଉ, ହର୍ଷରୁ ଇତ୍ୟାଦି। ଏବଂ ଦୀର୍ଘ ସ୍ୱର ମଧ୍ୟରେ ଆସେ ଆ, ଦୀର୍ଘ ଇ, ଦୀର୍ଘ ଉ, ଇ, ଐ, ଓ, ଔ ଇତ୍ୟାଦି ଇତ୍ୟାଦି। ତେଣୁ ଆମେ ଏସବୁ ବିଷୟ ଜାଣିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ।